ନମସ୍କାର ଶ୍ରୋତା ବନ୍ଧୁ। କହି ଜାଣିଥିଲେ କଥା ସୁନ୍ଦର, ଗାଇ ଜାଣିଥିଲେ ଗୀତ ସୁନ୍ଦର, ଆଉ ଲେଖି ଜାଣିଥିଲେ ଗପ ସୁନ୍ଦର, ଶୁଣି ଜାଣିଥିଲେ ଶ୍ରୋତା ସୁନ୍ଦର। ତେଣୁ ଶ୍ରୋତାବନ୍ଧୁ ଧ୍ୟାନ ରଖିବେ, ଯାଜପୁର ଜିଲ୍ଲାର ସୁନ୍ଦରପୁର କବି ଶ୍ରୀ ପ୍ରଶାନ୍ତ କୁମାର ନାଥ ଶବ୍ଦ ରୂପକ ଫୁଲକୁ ସାଉଁଟି କଲମ ରୂପକ ଛୁଞ୍ଚିରେ ଗୁନ୍ଥି ତିଆରି କଲେ କବିତା ରୂପକ ମାଳଟିଏ, ଆଉ ସେଇ ମାଳର ନାମ ରଖିଦେଲେ ମୁଁ କଳିର ସାବିତ୍ରୀ। ଶ୍ରୋତାବନ୍ଧୁ, ଆପଣଙ୍କ ଅନୁମତି ନେଇ ସେଇ ମାଳାଟି ଆପଣଙ୍କ ଆଗରେ ପ୍ରସ୍ତୁତ କରୁଛି ମୁଁ ସୁଶାନ୍ତ କୁମାର ପରିଡ଼ା। ଚିହିଁକି ଉଠିଲେ କଳିର ସାବିତ୍ରୀ ଯମଠୁ ପାଇକି ଚିଠି, ସେବେଠାରୁ ସିଏ ସଜେଇ ରଖିଲେ ଘରର ବେଲଣା କାଠି। ଭାବିଲା ସାବିତ୍ରୀ, ଯମ କହୁଅଛି ମାରିବ ସ୍ୱାମୀକୁ ମୋହର, ମୋ ସାଥିରେ ପରା ନିତି ମରନ୍ତି ସହି ମୋର ଅତ୍ୟାଚାର। ପହଁରା ଛାଞ୍ଚୁଣି ଅଧା ମୋ ଛିଣ୍ଡୁଛି କରି କରି ଓଭର ଡ୍ୟୁଟି, ଖାଇ ପିଇ ନିତି ଖଟରେ ଶୋଉଛି ବଜାୟ ରଖିଛି ବିୟୁଟି। ମୁଁ ପରା ଅଟଇ କଳିର ସାବିତ୍ରୀ ତାଙ୍କ ପରେ ପୁରା ରାଇଟି, ସେ ପାଇଁ ପରା ମୁଁ ନାଇଟି ପିନ୍ଧିକି ନିତି କରୁଛି ଫାଇଟି। ପଲଙ୍କେ ଶୋଇକି ସକାଳୁ ସକାଳୁ କହିଦେଲେ ଗୁଡ୍ ମର୍ଣ୍ଣିଂ, ଅତି ସହଜରେ ବୁଝି ସେ ଯାଆନ୍ତି ତାଙ୍କ ପାଇଁ ତା ୱାଣିଙ୍ଗି। ଜାଣିଛନ୍ତି ସିଏ ବିଛଣାରେ ଶୋଇ ଚା ପିଇବା ମୋ ହାବିଟି, ସେ ପାଇଁ ବନେଇ ନୀତି ଦେଉଥାନ୍ତି ନକରି ଜମାରୁ ଗ୍ରାଭିଟି। ବାସନ କୁସନ ସବୁ ସେ ମାଜନ୍ତି କାଳେ ହେବ ମୋତେ କୋଲଡ଼, ନହେଲେ ଜାଣନ୍ତି ତାଟିଆ କଂସାରେ କରିବି ମୁଁ ତାଙ୍କୁ ବୋଲଡ଼। ଆଣିବେନି ବୋଲି କହୁଥିଲେ ସିଏ ଶୁଣିକୁ ମୋର ଭଏସ, ଦାମୀ ଶାଢ଼ୀ ଖଣ୍ଡେ ଧରିକି ଆସିଲେ ହୋଇଗଲା ମୋର ଚଏସ। ଜନ୍ତୁପତି ଯଦି ନେବା ପାଇଁ କୁହେ ଏମିତି ସ୍ୱାମୀକୁ ମୋହର, କିଏ ସେ କରିବ ସେବା ଯତ୍ନ ମୋର ଖାଇବ ମୋଠୁ ପ୍ରହାର। ଆଉ କି ମିଳିବ ଆଜ୍ଞାଧୀନ ସ୍ୱାମୀ ମୋର ଗୋଡ଼େ ବଡିଗାର୍ଡ, ତାଙ୍କ ପକେଟଟି ସତେ କି ମୋ ପାଇଁ ଅଟଇ କ୍ରେଡିଟ୍ କାର୍ଡ। ଆଣିଛି ଗୋଟିଏ ବିୟର ବୋତଲ ସେଥିରୁ ମାରିକି ପାନେ, ଏମିତିକା ନାମ ଦେବି ମୁଁ ଯମକୁ ଆସିବନି ଆଉ ଦିନେ, ଆସିବନି ଆଉ ଦିନେ। ଏଇଠାରେ ସମାପନ କରୁଛି ମୁଁ କଳିର ସାବିତ୍ରୀ। ଯଦି କବିତାଟି ଆମର ମନକୁ ଯାଇଥାଏ ଆପଣଙ୍କ ମନକୁ, ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।